ପୃଥିବୀର ମୁଁ ପବିତ୍ର ସୁଗନ୍ଧ, ମୁଁ ଅନଳର ତେଜ, ମୁଁ ସକଳ ଜୀବଗଣଙ୍କ ଜୀବନ ଓ ମୁଁ ମଧ୍ୟ ସବୁ ତପସ୍ୱୀଙ୍କର ତପ। ହେ କନ୍ତେୟ, ମୁଁ ଜଳରେ ରସ, ଚନ୍ଦ୍ର ସୂର୍ଯ୍ୟଙ୍କର ମୁଁ ଜ୍ୟୋତି, ସର୍ବବେଦରେ ମୁଁ ଓଙ୍କାର, ଆକାଶରେ ଶବ୍ଦ ଓ ମନୁଷ୍ୟମାନଙ୍କରେ ମୁଁ ପୁରୁଷ। ହେ ଅର୍ଜୁନ, ମୋ ବ୍ୟତୀତ ଏହି ଜଗତରେ କିଞ୍ଚିତ୍ ମାତ୍ର ଅନ୍ୟ କିଛି ନାହିଁ। ଗୋଟିଏ ସୂତ୍ରରେ ମଣିମୁକ୍ତା ଗନ୍ଥା ହେଲା ପରି ଏ ସମଗ୍ର ଜଗତ ମୋ ହୃଦୟରେ ଗନ୍ଥ ହୋଇଛି।